ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ଆମମାନେ ବି ବହୁତ ଭଲସେ ଅଛୁ। ପୁଣି ଆଉ ଥରେ ମୋର ମିନି ବ୍ଲଗ୍ସକୁ ଷ୍ଟାର୍ଟ କରୁଛି। ଜାଣିଥିବେ, ଆଜି ତ ଗୁରୁବାର, ସେଥିଲାଗି ମୁଁ ସକାଳୁ ସକାଳୁ ଗାଧୁଆ ପାଧୁଆ କରି ପୂଜା ବି ସାରି ସାରିଲିଣି ଆଉ ଝୋଟି ବି ପକେଇଥିଲି। ଆପଣମାନଙ୍କୁ ସେୟାର କରୁଛି, ଦେଖନ୍ତୁ। ତୋ ପାଖରେ ନାହିଁ କେହି ଆପଣା ପର, ଯେଝା କାମ ଯେଝା ସମସ୍ତେ ତ ପ୍ରଜା ତୁ ମହାରାଣୀ, ତତେ ପୂଜା ଯେଉଁ ଘରର ରାଣୀ, ସେ ଘରଟି ହୋଇ ଦେଖିଲେ ତ? ତାପରେ ମୁଁ ରୋଷେଇ କରିବା ପାଇଁ ବାହାରି ଗଲି। ଏତିକି ସବୁ ସାମଗ୍ରୀ ନେଇଯାଇଥିଲି। ତା ସାଙ୍ଗକୁ ଇଏ ହେଲା କୋଶିଳା ଶାଗ। କୋଶିଳା ଶାଗକୁ ନେଇଥିଲି ଭାଜିବା ପାଇଁ ଆଉ ଏସବୁ ସାମଗ୍ରୀ ରଖିଦେଇଛି ୟାକୁ ସବୁ ରୋଷେଇ କରିବା ପାଇଁ। ଆପଣମାନେ ଜାଣିଥିବେ, ବିନା ପିଆଜ ରସୁଣରେ ରୋଷେଇ ହେବ, ସେଥିଲାଗି ଅଦାଟି ନେଇଥିଲି। ଆଉ ରୋଷେଇ ମୋର ସରିଗଲାଣି। ଆପଣମାନେ ଦେଖନ୍ତୁ, ଭାତ ଟିକେ ହେଇଯାଇଛି। ତାପରେ ମୁଁ ଡାଲମା, ବାଡ଼ିଆ ଡାଲମା ଗୋଟେ କରିଦେଇଛି ଆଉ ତା ସାଙ୍ଗକୁ କରିଦେଇଥିଲି ଶାଗ, କୋଶିଳା ଶାଗ। ଅମୃତଭଣ୍ଡା, କଖାରୁ ପକେଇକି କୋଶିଳା ଶାଗଟେ କରିଦେଇଥିଲି ଆଉ ତା ସାଙ୍ଗକୁ କରିଥିଲି ଶିମ ଆଳୁ ସୋରିଷ ବାଟଣ ଦେଇକି ଭଜାଟେ କରିଥିଲି ବିନା ପିଆଜ ରସୁଣରେ। ଆଉ ତା ସାଙ୍ଗକୁ ଟିକେ କ୍ଷୀରି କରିଦେଇଥିଲି। ସିଏ ହେଲା ସିମେଇ ସୁଜିରେ କ୍ଷୀରି କରିଦେଇଥିଲି। କେମିତି ଲାଗୁଛି ଆପଣମାନଙ୍କୁ? ମୋତେ ବି ବହୁତ ଭୋକ କଲାଣି। ଆପଣମାନେ ଜାଣିଥିବେ, ଖାଇବା କାଙ୍ଗାଳିଆ ମୁଁ ଟିକେ। ପୁଣି ସେସବୁ କରିସାରିଲା ପରେ ପୁଣି ସୁଜିରେ ଜନ୍ତି ଦେଇଥିଲି କାକରା କରିବି ବୋଲି। ତାକୁ ଗୋଲ ଗୋଲ କରି କାକରା ଭଳିଆ ରଖିଦେଇଥିଲି, ତାପରେ ଛାଣିବି ବୋଲି। ପୁଣି ବିରିକି ରଖିଦେଇଥିଲି ଛାଣିବି ବୋଲି, ବରା କରିବି ବୋଲି। ବିନା ପିଆଜ ରସୁଣ, କିଛି ପିଆଜ ବି ପକେଇନି, ଓନ୍ଲି ଅଦା ପକେଇକି କରିଛି। ହେଇଗଲା ମୋର ବିରି ବରା। ତା ସାଙ୍ଗକୁ ହେଇଯାଇଥିଲା ସାଧା କାକରା, ସୁଜି କାକରା। ତା ଦେହରେ ମୁଁ କିଛି ପୁର ବି ଦେଇନଥିଲି। ଓକେ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଓକେ, ଆପଣମାନଙ୍କ ଦିନ ଆଜି କେମିତି କଟିଲା ବି କମେଣ୍ଟ ସେକ୍ସନରେ କମେଣ୍ଟ ଜଣାଇବେ। ରହୁଛି, ବାଏ।